ବ୍ୟସ୍ତବହୁଳତା ଜୀବନରେ ହାର୍ଟ ଆଟାକ୍ ବା ହୃଦରୋଗର ପରିମାଣ ବଢି ଯାଇଛି। ଆଜିକା ରିସେଣ୍ଟ ନ୍ୟୁଜରେ ଯେମିତିକି ଆମର ବହୁତ ଚର୍ଚ୍ଚିତ ଆକ୍ଟ୍ରେସ୍ ଶେଫାଲି ଜରିୱାଲାଙ୍କର ହାର୍ଟ ଆଟାକ୍ରୁ ମୃତ୍ୟୁ ଘଟିଛି। ଯଦି ଡେଲି ଜିମ୍ ଯାଉଥିବା ଫିଟ୍ ହେଲ୍ଦି ଖାଦ୍ୟ ଖାଉଥିବା ଲୋକକୁ ହାର୍ଟ ଆଟାକ୍ ଆସିଲା ତାହେଲେ କାଲି କାହାକୁ ବି ଆସିପାରେ। ମୁଣ୍ଡରୁ ଥଣ୍ଡା ଝାଳ ଆସିବା, ଝାଳ ତ ଗରମ ଆସେ କିନ୍ତୁ ବିନା କିଛି କାମ କରିକି ଯଦି ଥଣ୍ଡା ଝାଳ ବାହାରେ ତ ଏହା କିଛି ଗମ୍ଭୀରର ସଂକେତ ଦେଇଥାଏ। ଅପର ଚେଷ୍ଟ ଯେମିତିକି ଛାତି ଉପର, ପିଠି ଉପର ଦର୍ଜ ହେବା, ଆମ ଦାନ୍ତ ମାଢ଼ି ଦର୍ଜ ହେବା, ଏଥିରୁ ଆପଣ ଜାଣିବେ ଯେ କିଛି ତ ଗମ୍ଭୀର ଅଛି। ସବୁଠାରୁ ମେନ୍ ପ୍ରୋବ୍ଲେମ୍ ଛାତିରେ ଭୀଷଣ ଦରଜ ହେବା, ଯେମିତିକି କିଏ ଛାତିରେ କିଛି ଭାରି ଜିନିଷ ରଖିଦେଇଛି। ଯଦି ଏସବୁ ଲକ୍ଷଣ ଆପଣଙ୍କୁ ଦେଖାଯାଉଛି ୟା ଅନୁଭବ ହେଉଛି ତ ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ। ଏଇ ଟିପ୍ସ ଯଦି କାହାର ଜୀବନ ବଞ୍ଚେଇଦିଏ ତ ଏହାକୁ ତୁରନ୍ତ ସେୟାର କରନ୍ତୁ।